ଚଳିତ ଦୀପାବଳି ଅବସରରେ ରାମ ଜନ୍ମଭୂମି ଅଯୋଧ୍ୟାରେ ପାଳିତ ହେବ ଦୀପୋତ୍ସବ। ଜଳିବ 5,51,000 ମାଟି ଦୀପ। କୋଭିଡ 19ର ନିର୍ଦ୍ଦେଶାବଳୀକୁ ଅନୁସରଣ କରି ପାଳନ କରାଯିବ ଏହି ଉତ୍ସବ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଛି ନିଷ୍ପତ୍ତି। ଅଯୋଧ୍ୟା ରାମ ଜନ୍ମଭୂମିକୁ ନେଇ ଦୀର୍ଘ 500 ବର୍ଷ ଧରି ଚାଲିଆସିଥିବା ସଂଘର୍ଷର ସମାପ୍ତି ପରେ ଚଳିତ ବର୍ଷ ଦୀପାବଳି ଉପଲକ୍ଷେ ସେଠାରେ ପାଳିତ ହେବାକୁ ଯାଉଛି ଦୀପୋତ୍ସବ। ମହାମାରୀ ପରିସ୍ଥିତି ନଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତେ, ମାତ୍ର ଏହି ଦୀପୋତ୍ସବ ହେବ ଟିକେ ନିଆରା। କୋଭିଡ 19 ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ସମ୍ପର୍କିତ ସମସ୍ତ ନୀତି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ଅନୁସରଣ କରାଯିବ ଏବଂ ପାଳିତ ହେବ ଏହି ଉତ୍ସବ। ସେଥିପାଇଁ ଉତ୍ସବ ସ୍ଥଳରେ କେହି ଭିଡ଼ ନ କରି ଘରେ ବସି ଏହାର ଡିଜିଟାଲ ପ୍ରସାରଣ ଦେଖିବାକୁ ଉତ୍ତରପ୍ରଦେଶର ପର୍ଯ୍ୟଟନ ବିଭାଗ ତରଫରୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସେଦିନ ରାମ ଜନ୍ମଭୂମି ପରିଦର୍ଶନ କରି ଦୀପ ପ୍ରଜ୍ୱଳନ କାର୍ଯ୍ୟର ଶୁଭାରମ୍ଭ କରିବେ। ଉତ୍ସବରେ 5,51,000 ମାଟି ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରହିଛି।